ଆଜିର ଏ କାର୍ଯ୍ୟକ୍ରମଟା ସ୍ୱାସ୍ଥ୍ୟ ସେବା ଶିବିର କରିକିନେ ମୋଦିଜୀଙ୍କ ଜନ୍ମ ଦିବସରୁ ଆମେ ଆରମ୍ଭ କରିଥିଲେ। ଗାନ୍ଧୀ ଜୟନ୍ତୀ ଯାକେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 4ଟି ଜିଲ୍ଲା 25ଟି ଜାଗାରେ ଆମେ ଯୋଜନା କରିଥିଲେ 50,000 ଲୋକମାନଙ୍କୁ କଭର କରିବା। ତ ସେଇ ଭିତରେ ଆଜିର ଏଇ ଶିବିରଟା 17 ନମ୍ବର ଶିବିରଟା ଆଜିର ଦେବଗଡ଼ରେ ଅଛି। ଆଉ ଏ ଯେଉଁ ଭଳିଆ ଅଞ୍ଚଳରେ ହେଇଛି ଏଠି ଯେଉଁ ଲୋକମାନଙ୍କ ସାଙ୍ଗରେ ମୋର ଦେଖା ହେଲା ଅଧିକାଂଶ ଆଦିବାସୀ ଆଉ ସ୍ୱାସ୍ଥ୍ୟ ସେବାଠୁ ବଞ୍ଚିତ ଲୋକମାନେ ଅଛନ୍ତି। ଏଠି ବହୁତ ସ୍ୱାସ୍ଥ୍ୟ ସେବା ତାଙ୍କୁ ମିଳିପାରୁନାହିଁ। ତ ଗୋଟେ ଜିନିଷରୁ ସନ୍ତୁଷ୍ଟି ଲାଗୁଛି ଯେ ଆମେ ଆସିକି ଏଇ ସୁଦୂର ଗାଁରେ ବି ବିକାଶ ଫାଉଣ୍ଡେସନ ପହଞ୍ଚିକି ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଚେଷ୍ଟା କରୁଛି। ସବୁ ପ୍ରୋବ୍ଲେମ ତ ଆମେ ଗୋଟେ ଦିନରେ ସଲ୍ଭ କରିପାରିବାନି, ବଟ୍ ଆମେ ଆମ ତରଫରୁ ଯେତିକି ହେଇପାରିବ ଏଇ ସମସ୍ତଙ୍କର ପ୍ରୋବ୍ଲେମଟାକୁ ରିଡ୍ରେସ୍ କରିବାର ଚେଷ୍ଟା କରିବା ଆଉ ଚେଷ୍ଟା କରୁଛି ବି। ଆଉ ଆଜି ମୁଁ ଏମାନଙ୍କୁ ପ୍ରସ୍ତୁତି ବି ଦେଲି ଯେ ଆହୁରି 3-4 ମାସ ଅନ୍ତରାଳରେ ଆଉ ଥରେ ଦେବଗଡ଼ ଅଞ୍ଚଳରେ ଆଉ ଥରେ ହେବ, ଆଉ ଗୋଟେ ଦେବଗଡ଼ରେ 2 ଦିନ ପରେ ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ହେବ, ଏଇ ପଞ୍ଚାୟତରେ ନାହିଁ ଆଉ ଗୋଟେ ପଞ୍ଚାୟତରେ ହେବ। ତ ଏମିତି ଆମେ ବିଭିନ୍ନ ସମୟରେ ଏମିତି ନାହିଁ କି ଆଜି ହିଁ ଆମେ ଏଇଟା ଆରମ୍ଭ କରିଛୁ, ଆଗ ବି 2-3 ଥର ଏଠି କରିସାରିଲୁ। ଆଜିର ଏଇଟା କାର୍ଯ୍ୟକ୍ରମ ଅଛି, ଆଗ ବି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଅଞ୍ଚଳର ମା ଭଉଣୀ ସବୁ ମଶା ମାନେ ବୁଜୁର୍ଗ ଲୋକମାନଙ୍କର ଆଉ ଯେଉଁ ଆମର ଯୁବା ପିଢ଼ି ଅଛି ସେମାନଙ୍କୁ ସଚେତନ କରିକିନା ସ୍ୱାସ୍ଥ୍ୟ ହିଁ ସର୍ବୋପରି। ଯଦି ଆପଣ ସ୍ୱସ୍ଥ ଥିବେ ସବୁ ଠିକ୍ ହେବ, ସ୍ୱାସ୍ଥ୍ୟ ଜୀବନଟା ହିଁ ଆମେ ଯାପନ କରିବା। ଏଥିପାଇଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପ୍ରତି ଜାଗୃତ କରାଯାଉଛି ଆଉ ସ୍ୱାସ୍ଥ୍ୟରେ ଆପଣ ଅବହେଳା କରିବେନି। ମଝି ମଝିରେ ଡକ୍ଟର ପାଖକୁ ଯିବେ, ଆପଣ ଚେକଅପ୍ କରାଇବେ, ଯାହାର ବ୍ଲଡ଼ ପ୍ରେସର ଅଛି ସେ ମେଡ଼ିସିନ ଖାଇବେ, ଯାହାର ସୁଗର ଅଛି ସେ ବି ତାଙ୍କର ଚେକଅପ୍ କରାଇକିନା 2-3 ମାସ ଅନ୍ତରାଳରେ ଚେକଅପ୍ କରାଇବେ, ଔଷଧ ଖାଇବେ। ଯେଉଁ ଏଠି ତ ଯେ କ୍ୟାମ୍ପରେ ଯିଏ ବି ଆସୁଛନ୍ତି ସେମାନଙ୍କୁ ଆଜି ଫ୍ରିରେ ବି ମେଡ଼ିସିନ ଦିଆହେଉଛି, ପର ଆମେ ବହୁତ ଦିନର ମେଡ଼ିସିନ ତ ଦେଇପାରିବାନି, ସପ୍ତାହ କିମ୍ବା 10 ଦିନର ମେଡ଼ିସିନ କି 15 ଦିନର ମେଡ଼ିସିନ ଦେଇପାରୁଛୁ। ତାପରେ ସେମାନେ ସେଇ ଔଷଧ ଯଦି ଦରକାର ଅଛି, ଡକ୍ଟର ଯଦି କହିଛନ୍ତି ମାସେ ଯାକେ ଖାଇବାର ଅଛି, ତ ସମସ୍ତଙ୍କୁ ମୋର ଆଗ୍ରହ ଅଛି ସେ ମାସେ ଯାକେ ଔଷଧ ଖାଆନ୍ତୁ ଆଉ ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ଆମର ଆମେ ସ୍ୱସ୍ଥ ଥିଲେ, ମୋଦିଜୀ କହିଛନ୍ତି ନା ସ୍ୱସ୍ଥ ଜୀବନ ମାନେ ଖେଲେଗା ଇଣ୍ଡିଆ ଖିଲେଗା ଇଣ୍ଡିଆ, ସ୍ୱସ୍ଥ ରହିଲେ ଆମେ ଆମର ଦେଶକୁ ଆଗକୁ ନେଇପାରିବା। ସେବା ପକ୍ଷ ଚାଲ ସେଇ ଦୃଷ୍ଟିରୁ ବାରକୁଡ଼ ଅଞ୍ଚଳରେ ଆମର ପୁରୁଣା ପାଣିଠାରେ 3ଟା ପଞ୍ଚାୟତକୁ ନେଇକିରି ଏଠି ଆମର ସେବା ଶିବିର ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ଏଠି ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆଜି ଏ ଅଞ୍ଚଳରେ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ଯେଉଁଟାକି ଏଇଟା 3ଟା ପଞ୍ଚାୟତ ବାରକୁଡ଼ ଠାରୁ ଇଏ 17 କିଲୋମିଟର ଦୂରରେ। ତେଣୁ ସେ ଦୃଷ୍ଟିରୁ ଏ ଅଞ୍ଚଳର ଲୋକମାନେ ଯାଇପାରୁନାହାନ୍ତି ହସ୍ପିଟାଲକୁ, ଏଠି ଆଦିବାସୀ ବହୁଳ ଅଞ୍ଚଳ ଅଛି, ଏଠି ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାରୁ ସେମାନେ ସେ ଉପକୃତ ହୋଇପାରୁନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଆଜି ଏଠି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏଠି ଆୟୋଜିତ କରାଯାଇଛି। ଏ ଆୟୋଜନରେ ଏଠି ଆଜି ସେଇ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁର ମଧ୍ୟ ଏଠି ପହଞ୍ଚିଛନ୍ତି, ତାଙ୍କର ସେ ଆସିକି ଏଠି ତଦାରଖ କରିକି ଦେଖୁଛନ୍ତି। ଆଉ ଆଜି ବି ଏଠି ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 600 ଖଣ୍ଡେ ରୋଗୀ ଏଠି ରେଜିଷ୍ଟ୍ରେସନ ସରିଛି। ତେଣୁ ସେ ଦୃଷ୍ଟିରୁ ଆଜି ଏଇ ଅଞ୍ଚଳର ଲୋକମାନେ ବି ଖୁସି ଅଛନ୍ତି ଯେ ଏଇ ଅଞ୍ଚଳରେ ଆମର ସ୍ୱାସ୍ଥ୍ୟ ସେବା ଶିବିର ଆଜି ପର୍ଯ୍ୟନ୍ତ ହେଉନଥିଲା କି ଏଠି ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିଲୁ। ତେଣୁ ସେଇ ଦୃଷ୍ଟିରୁ ଏ ଅଞ୍ଚଳବାସୀ ଖୁସି ଅଛନ୍ତି, ଏଠି ଲୋକ ବି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ବି ଚାଲିଛି। ତେଣୁ ସେ ଦୃଷ୍ଟିରୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟକୁ ଧନ୍ୟବାଦ ଦେବା କଥା, ତାଙ୍କର ଅଧ୍ୟକ୍ଷାକୁ ଧନ୍ୟବାଦ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଯେ ତାଙ୍କର ଏଇ ଟ୍ରଷ୍ଟ ଆଜି ଏ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରିଛନ୍ତି। ଇଏ ହେଲା ଏକ ଯୁଗାନ୍ତକାରୀ ପଦକ୍ଷେପ, ମାନନୀୟ ନରେନ୍ଦ୍ର ମୋଦିଙ୍କର ସରକାର ଭାରତବର୍ଷରେ ଏକ ମାନେ ବିରଳ କୃତିତ୍ୱ ଅର୍ଜନ କରୁଛି ଯେ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ କେମିତି ପାଇବେ, ସମସ୍ତେ ସ୍ୱାସ୍ଥ୍ୟ ସୁବିଧାରୁ କେହି ବଞ୍ଚିତ ହେବେ ନାହିଁ, ଏହା ଲକ୍ଷ୍ୟ ରଖିକି ଦେଶ ଚାଲିଛି। ସେହି ପରିପ୍ରେକ୍ଷୀରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ତାଙ୍କର ଅଧ୍ୟକ୍ଷା ମୃଦୁଳା ପ୍ରଧାନଙ୍କର ତତ୍ତ୍ୱାବଧାନରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତତ୍ତ୍ୱାବଧାନରେ
आज पुणा पानी ठारे तीन टी पंचायत केल्ला झराकोडण और कादपुड़ा पंचायत को लेकर स्वास्थ्य शिविर अनुषित हो भल स्वास्थ्य शिविर ठारे अनुषित हो लोक भल सुविधा पाँच मागणा चिकित्सा है समस्त मेडिसिन मागणा पाइले प्रयास सब लगि रही है लोक मैंने मौलिक स्वास्थ्य सेवार सुविधा पाई गत विगत दिन मानक दुईट हेल्थ कैंप होता गुरसंग पंचायत और रोभई पंचायत और आगामी तीस तारीख दिन छेपिलीपाली पंचायत में एक स्वास्थ्य शिविर अनुषित हो तेणु आमर मुदुला मैडम को धर्मेन्द्र प्रधान को प्रधानमंत्री नरेन्द्र मोदी को बहुत बहुत धन्यवाद देवगढ़ जिला तरफ एरिया आदिवासी एरिया एरिया गरीब लोक मैंने अच्छा गरीब लोक मैंने कहीं स्वास्थ्य सेवा पा नज विकास फाउंडेशन तरफ शिविर होवर गरीब लोक मैंने मागणारे स्वास्थ्य सेवा पाइले मागणारे स्वास्थ्य मेडिसिन पाई बहुत उपयुक्त लाभवान कले ये विकास फाउंडेशन तरफ रु बहुत किछ आपनकर स्वास्थ्य सेवा शिविर हेछि जाति पाई बहुत लोक ये सेवा पाई पारुचंती जो मैंने सब ये मेडिसिन तापर स्किन विभाग तापर आमर गायनिक चर्म विभाग एमती सब रही जहाँ सब प्रॉब्लम होती देखिए जामती शिविर सब चल लोक बहुत बेनिफिट पाइबे आल रे ये आपणकर धर ब्लड प्रेशर पाई बीपी देखापी ईसीजी जदि चिकित्सा हो पार किमती आमर ब्लड काउंट किसी हिमोग्लोबिन एका टेस्ट जेटा प्राइमरी चिकित्सा दरकार से आम कर ब्लड फ्लड लेवल कम रोचे से सब विषय आम चिकित्सा जगे पारू आ मेडिसिन भी ये फ्री देखो दौचु विकास फाउंडेशन तरफ रु एमती सब स्वास्थ्य सेवार शिविर आगर भी बहुत हो विकास फाउंडेशन तरफ रु एटा एबे आमे एठी पुरुणा पानी पाखरे एटा प्रथम थर पई हेछि देवगढ़ डिस्ट्रिक्ट रे तो लोक मैंने बहुत आकार रे आछंती एवं स्वास्थ्य सेवा पाउचंती। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।